ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଣସ ଆମ ଘରକୁ ଆଜି ଆସିଛି। ଚାଲନ୍ତୁ ଆଜି ଆମେ ବନେଇବା ପଣସର ମାନେ ଜୁସ୍ ରେସିପି। କାହାକୁ ପଣସ ପସନ୍ଦ, ମାନେ ଭଲ ଲାଗେ ଖାଇବାକୁ, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ତା'ର ଯେଉଁ ଖୋସାଟା ବାହାରିଛି, କେତେ ସୁନ୍ଦର ଦେଖିବାକୁ। ଦେଖନ୍ତୁ, ଆମେ ଚାଲନ୍ତୁ ଆଜି ବନେଇବା ପଣସର ଜୁସ୍ ରେସିପି। ଫାଷ୍ଟ ପଣସରୁ ମଞ୍ଜି ଆମେ କାଢ଼ିଦେବା, ଜାର୍ରେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ମଞ୍ଜି କାଢ଼ୁଛେ। ତାପରେ ଆମେ କ୍ଷୀର ପକାଇଲେ। ତାର ମିଠା ପଣସଟା ନା, ସେଥିପାଇଁକି ଆମେ କମ୍ ଚିନି ପକାଇଲେ। ତାରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ହେଇଗଲା ଗ୍ରାଇଣ୍ଡିଙ୍ଗ, ଆମର ଜୁସ୍ ରେଡ଼ି ହେଇଗଲା। ଆମେ ଏବେ ଡାଳିମ୍ବ ଛଡ଼ଉଛେ, କ'ଣ ପାଇଁ ଜାଣିଛ ସାଙ୍ଗମାନେ? ଆମେ ସଜେଇବା ଡାଳିମ୍ବରେ। ତାପରେ ବରଫ ନେଉଛି। ମୁଁ ଯେମିତି ବନାଉଛି, ଆପଣମାନେ ବି ଘରେ ସେମିତି ଟ୍ରାଏ କରିବେ। ଜୁସ୍ ପିଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବରଫ ଗ୍ଲାସ୍ ନେଲି, ଗ୍ଲାସ୍ରେ ବରଫ, ତାପରେ ଡାଳିମ୍ବ ପକାଇଲି। ତାପରେ ଦେଖନ୍ତୁ ଜୁସ୍ ପକାଉଛି, କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ ଜୁସ୍ ଆମର। ତାର ଉପରେ ଟିକେ ଡାଳିମ୍ବ ସଜେଇ ଦେଲି, ତାରେ ପଣସ ଖୋସା ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ନା? ହେଇଗଲା ଆମର ପଣସ ଜୁସ୍ ରେଡ଼ି। କାହାକୁ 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 ପଣସ ଜୁସ୍ ପସନ୍ଦ, ମୋତେ କମେଣ୍ଟ କରି କହେ। ଭିଡ଼ିଓକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଭିଡ଼ିଓ ମୋର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆମର ପଣସ ଜୁସ୍ ରେଡ଼ି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ପିଇବାକୁ ବି ସେମିତି ଟେଷ୍ଟ ଲାଗୁଛି।